କଳ୍ପନା କରନ୍ତୁ ତ ମହାପ୍ରଳୟ ପରି ସବୁକିଛି ଧ୍ୱଂସ ହୋଇଯାଇଛି। ଚାରିଆଡ଼େ ଖାଲି ଅରାଜକତା ଆଉ ବିଶୃଙ୍ଖଳା। ଏମିତି ଏକ ପରିସ୍ଥିତିରେ ମଣିଷ କେଉଁଠି ଗୋଟେ ସ୍ଥିର ଆଶ୍ରୟ ଖୋଜିବ? ଏହି ପ୍ରଶ୍ନରୁ ହିଁ ଆରମ୍ଭ ହେଉଛି ମେରୁ ପର୍ବତର କାହାଣୀ। ଭାବି ଦେଖନ୍ତୁ, ଚାରିଆଡ଼େ ଖାଲି ପାଣି ଓ ପାଣି, ପ୍ରଳୟର ଜଳ ରାଶି। ଏମିତି ଗୋଟେ ଦୁନିଆ ଯୋଉଠି ସ୍ଥିରତା ବୋଲି କିଛି ଜିନିଷ ହିଁ ନାହିଁ। ତେବେ ଏହି ବିଶାଳ ବିଶୃଙ୍ଖଳା ଭିତରେ ଆମେ ଏକ ସ୍ଥିର ବିନ୍ଦୁ, ଏକ କେନ୍ଦ୍ର କେଉଁଠି ପାଇବା? ଏଇଟା ଖାଲି ଗୋଟେ ପ୍ରଶ୍ନ ନୁହେଁ, ଏଇଟା ହେଉଛି ମଣିଷର ଏକ ମୌଳିକ ଆବଶ୍ୟକତା। ଆଉ ଉତ୍ତରଟା ଜାଣିଛନ୍ତି, ବହୁତ ସରଳ କିନ୍ତୁ ବହୁତ ଗଭୀର। ଉପରକୁ। ଦେଖନ୍ତୁ, ଆମ ଶରୀର ଯେମିତି ମାଧ୍ୟାକର୍ଷଣ ଶକ୍ତିର ବିପରୀତରେ ଉପରକୁ ଉଠିବାକୁ ଚେଷ୍ଟା କରେ, ଠିକ୍ ସେମିତି ଆମ ମନ ଏହିସବୁ ବିଶୃଙ୍ଖଳାରୁ ବାହାରି ଗୋଟେ ଶୃଙ୍ଖଳା ଆଡ଼କୁ ଯିବାକୁ ଚାହେଁ। ତେବେ ଆସନ୍ତୁ ଆମର ପ୍ରଥମ ଭାଗରେ ଏହି ବିଷୟରେ ଟିକେ ଭଲ ଭାବେ ବୁଝିବା। ଏମିତି ଗୋଟେ ଦୁନିଆ ବିଷୟରେ କଥା ହେବା ଯାହାର କୌଣସି କେନ୍ଦ୍ର ନାହିଁ। ଦେଖନ୍ତୁ, ଏ ଯୋଉ ଉପର ଆଉ ତଳର ଅନୁଭୂତି, ଏଇଟା ଆମ ପାଇଁ କେତେ ସାଧାରଣ ନୁହେଁ କି? ଉପରକୁ ଯିବା ପାଇଁ ପରିଶ୍ରମ ଲାଗେ, ତେଣୁ ଆମେ ତାକୁ ସ୍ୱର୍ଗ କିମ୍ବା ଶୃଙ୍ଖଳା ସହ ଯୋଡ଼ିଦେଉ। ଆଉ ତଳକୁ ଖସିବା, ସେଇଟା ତ ବହୁତ ସହଜ, ତେଣୁ ତାହା ହେଇଗଲା ନର୍କ କିମ୍ବା ବିଶୃଙ୍ଖଳାର ପ୍ରତୀକ। ଆଉ ଏହି ଧାରଣାକୁ ଆଧାର କରି ହିଁ ଠିଆ ହୋଇଛି ଆମର ଆଜିର ମୁଖ୍ୟ ବିଷୟ, ମେରୁ ପର୍ବତ। ତେବେ ଚାଲନ୍ତୁ ଦେଖିବା, ହିନ୍ଦୁ ପୁରାଣରେ ଏହି ମେରୁ ପର୍ବତ କେମିତି ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ପାଲଟିଗଲା। ହିନ୍ଦୁ ପରମ୍ପରାରେ ମେରୁ ପର୍ବତ କ'ଣ ଜାଣିଛନ୍ତି? ଏଇଟା ଖାଲି ଗୋଟେ ପଥରର ପାହାଡ଼ ନୁହେଁ, ଏହା ହେଉଛି ପୁରା ବ୍ରହ୍ମାଣ୍ଡର ମେରୁଦଣ୍ଡ। ଭାବନ୍ତୁ, ଏମିତି ଗୋଟେ କାଳ୍ପନିକ ଅକ୍ଷ ଯାହା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ଏ ତିନି ଲୋକକୁ ଏକାଠି ବାନ୍ଧି ରଖିଛି। ଆଉ ଏଇ ହିନ୍ଦୁ ବ୍ରହ୍ମାଣ୍ଡର ଯୋଉ ମାନଚିତ୍ର ଅଛି, ସେଥିରେ ସବୁକିଛି ବହୁ ସ୍ପଷ୍ଟ। ସବା ଉପରେ ମେରୁର ଶିଖରରେ ରୁହନ୍ତି ଦେବତାମାନେ, ମଝିରେ ଆମ ପୃଥିବୀରେ ରୁହ ଆମେ ମଣିଷ, ଆଉ ସବା ତଳେ ପାତାଳରେ ରୁହନ୍ତି ଅସୁରମାନେ। ଗୋଟେ ପୁରା ସ୍ତରୀୟ ବ୍ୟବସ୍ଥା। କିନ୍ତୁ କାହାଣୀ ଏତିକିରେ ସରୁନି। ଏଠି ଗୋଟେ ବଡ଼ ମୋଡ଼ ଆସୁଛି। ଯେତେବେଳେ ବୌଦ୍ଧ ଧର୍ମ ଏଇ ମେରୁ ପର୍ବତର ଧାରଣାକୁ ନେଲା, ସେତେବେଳେ ତାର ଅର୍ଥକୁ ପୂରାପୂରି ବଦଳେଇ ଦେଲା। କେମିତି? ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଫରକଟା କେତେ ବଡ଼। ହିନ୍ଦୁ ଧର୍ମରେ ଲକ୍ଷ୍ୟ ହେଉଛି ମେରୁ ଉପରକୁ ଚଢ଼ିବା, ମାନେ ଏହି ବ୍ୟବସ୍ଥା ଭିତରେ ରହି ଉନ୍ନତି କରିବା। କିନ୍ତୁ ବୌଦ୍ଧ ଧର୍ମ କ'ଣ କହୁଛି? ସେମାନେ କହୁଛନ୍ତି ଏ ପୁରା ସିଷ୍ଟମରୁ ହିଁ ମୁକ୍ତି ପାଇବା ଦରକାର, କାରଣ ଏ ପୁରା ବ୍ୟବସ୍ଥା ହିଁ ହେଉଛି ସଂସାର, ମାନେ ଦୁଃଖର ଚକ୍ର। ଆଚ୍ଛା, ଏତେ ସମୟ ତ ଆମେ କାଳ୍ପନିକ ଧାରଣା ବିଷୟରେ କଥା ହେଲେ। ଏବେ ଚାଲନ୍ତୁ ଦେଖିବା ଏହି ଧାରଣା କେମିତି ଆମ ବାସ୍ତବ ଦୁନିଆରେ, ଆମ ଆଖି ସାମ୍ନାରେ ଥିବା ପର୍ବତ ଆଉ ମନ୍ଦିରମାନଙ୍କରେ ନିଜର ଛାପ ଛାଡ଼ିଛି। କାରଣ ଗୋଟେ କଥା ମନେ ରଖିବା ଦରକାର, ଯେତେବେଳେ ଗୋଟେ ବିଚାର ଏତେ ଶକ୍ତିଶାଳୀ ହୋଇଯାଏ, ସେ କେବେ ବି ଖାଲି କଳ୍ପନା ଭିତରେ ରହିପାରେନି। ସେ ନିଶ୍ଚୟ ବାସ୍ତବ ଦୁନିଆରେ ନିଜ ପାଇଁ ଗୋଟେ ରୂପ ଖୋଜେ। ଆଉ ମେରୁ ପର୍ବତର ସେହି ବାସ୍ତବ ରୂପ ହେଉଛି କୈଳାସ ପର୍ବତ। ହଁ, ହିମାଳୟର ସେହି ପବିତ୍ର ରହସ୍ୟମୟ ଶିଖର। ବିଶ୍ୱାସ କରାଯାଏ ଯେ ଏହା ହିଁ ପୌରାଣିକ ମେରୁ ପର୍ବତର ଭୌତିକ ପ୍ରତିରୂପ। କୈଳାସ କିନ୍ତୁ ଖାଲି ଗୋଟେ ପର୍ବତ ନୁହେଁ, ଏହା ହିନ୍ଦୁ, ବୌଦ୍ଧ, ଜୈନ, ଏପରିକି ବୋନ୍ ଧର୍ମ ପାଇଁ ବି ଏକ ମହାପବିତ୍ର ସ୍ଥାନ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଆଜି ପର୍ଯ୍ୟନ୍ତ ଏହାର ଶିଖର ଉପରକୁ କେହି ବି ଚଢ଼ି ପାରିନାହାନ୍ତି। ଏହି ଧାର୍ମିକ କଟକଣା ଏହାର ରହସ୍ୟକୁ ଆହୁରି ଗଭୀର କରିଦିଏ। କେବଳ ପର୍ବତ କାହିଁକି, ଆମର ବଡ଼ ବଡ଼ ମନ୍ଦିରଗୁଡ଼ିକ ବି ତ ଏଇ ବ୍ରହ୍ମାଣ୍ଡର କାହାଣୀ କହନ୍ତି। ସେଗୁଡ଼ିକ ଖାଲି ଇଟା ପଥରର ଗଠନ ନୁହେଁ, ବରଂ ପଥରରେ ଖୋଦେଇ ହୋଇଥିବା ପୁରା ବ୍ରହ୍ମାଣ୍ଡର ଗୋଟେ ଗୋଟେ ମାନଚିତ୍ର। ଉଦାହରଣ ସ୍ୱରୂପ କାମ୍ବୋଡିଆର ଅଙ୍କୋର ୱାଟ ମନ୍ଦିରକୁ ଦେଖନ୍ତୁ। ଏହାକୁ ଠିକ୍ ବ୍ରହ୍ମାଣ୍ଡର ଏକ ଛୋଟ ମଡେଲ ଭଳି ତିଆରି କରାଯାଇଛି। ମଝିରେ ଥିବା ଉଚ୍ଚା ମିନାରଟି ହେଉଛି ମେରୁ ପର୍ବତ, ଆଉ ତା ଚାରିପଟେ ଥିବା ପାଣିର ଖାଇ ହେଉଛି ବ୍ରହ୍ମାଣ୍ଡୀୟ ମହାସାଗର। କେତେ ଅଦ୍ଭୁତ ନୁହେଁ? ଏବେ ଚାଲନ୍ତୁ ଆହୁରି ଟିକେ ପଛକୁ ଯିବା, କାରଣ ମେରୁ ପର୍ବତର ଏହି ଯେଉଁ ଧାରଣା, ଏଇଟା କେବଳ ଭାରତରେ ସୀମିତ ନୁହେଁ। ଆଶ୍ଚର୍ଯ୍ୟଜନକ ଭାବେ ଏହା ପୁରା ଦୁନିଆର ମାନବୀୟ ଚିନ୍ତାଧାରାର ଏକ ଅଂଶ। ବିଶେଷଜ୍ଞମାନେ ଏହାକୁ ଗୋଟେ ନାଁ ଦେଇଛନ୍ତି ଆକ୍ସିସ୍ ମୁଣ୍ଡି, ଯାହାର ଅର୍ଥ ହେଉଛି ବିଶ୍ୱର ଅକ୍ଷ। ଏହା ହେଉଛି ଏକ କାଳ୍ପନିକ ଲମ୍ବ ରେଖା ଯାହା ସ୍ୱର୍ଗ, ପୃଥିବୀ ଆଉ ପାତାଳକୁ ଯୋଡ଼ିଥାଏ ଏବଂ ପୁରା ଦୁନିଆ ପାଇଁ ଏକ ସ୍ଥିର କେନ୍ଦ୍ର ଭାବରେ କାମ କରେ। ମେସୋପୋଟାମିଆର ଜିଗୁରାଟ୍ ହେଉ, ମିଶରର ପିରାମିଡ୍ ହେଉ କିମ୍ବା ଆମେରିକାର ମାୟା ସଭ୍ୟତାର ମନ୍ଦିର, ସବୁଠି ଆମକୁ ସେଇ ଗୋଟିଏ ଚେଷ୍ଟା ଦେଖିବାକୁ ମିଳେ। ଏକ ବିଶୃଙ୍ଖଳା ଦୁନିଆ ଭିତରେ ଗୋଟିଏ ସ୍ଥିର, ପବିତ୍ର କେନ୍ଦ୍ର ତିଆରି କରିବାର ଚେଷ୍ଟା। ଲାଗେ ଯେମିତି ଏହି ଭାବନା ମଣିଷର ଡିଏନ୍ଏରେ ହିଁ ଲେଖା ହୋଇ ରହିଛି। ତେବେ ଏତେ ସବୁ କଥା ପରେ ଶେଷରେ ପ୍ରଶ୍ନ ଉଠୁଛି, ଏହି ବ୍ରହ୍ମାଣ୍ଡୀୟ ପର୍ବତ କ'ଣ ସତରେ ଅଛି? ଆଜିର ଏହି ବୈଜ୍ଞାନିକ ଯୁଗରେ
ଆମେ ଏହାକୁ କେମିତି ଦେଖିବା ଉଚିତ? ହଁ, ବିଜ୍ଞାନ ତ ସିଧା ସିଧା କହିବ ନା, ଏମିତି କୌଣସି ପର୍ବତ ନାହିଁ। କିନ୍ତୁ ଆମ ମନ କ'ଣ କହେ? ଆମ ମନ କହେ ଯେ ଆମକୁ ଏହାର ଆବଶ୍ୟକତା ଅଛି, କାରଣ ଏହି ପ୍ରତୀକଗୁଡ଼ିକ ହିଁ ଆମକୁ ଏକ ଅନିଶ୍ଚିତ ଦୁନିଆରେ ସ୍ଥିରତା ଦିଏ, ଆମ ସମାଜକୁ, ଆମ ଜୀବନକୁ ଗୋଟେ ଦିଗ ଦେଖାଏ। ଆଉ ଶେଷରେ ମେରୁ ପର୍ବତ ଆମକୁ ଗୋଟେ ବହୁତ ବଡ଼ ସତ୍ୟ ଶିଖାଇ ଦିଏ। ବନ୍ୟା ହେଉ କି ମହାପ୍ରଳୟ, ଏହା କୌଣସି ଭୌତିକ ଜିନିଷକୁ ନଷ୍ଟ କରିପାରେ, କିନ୍ତୁ ଗୋଟେ ଶକ୍ତିଶାଳୀ ବିଚାରକୁ କେବେ ବି ନୁହେଁ। ମେରୁ ପର୍ବତ କେବେ ବି କୌଣସି ପାହାଡ଼ ନଥିଲା। ଏହା ହେଉଛି ଶୃଙ୍ଖଳାର ଏକ ବିଚାର, ଆଉ ସେହି ବିଚାର ଆଜି ବି ଆମ ଭିତରେ ଜୀବନ୍ତ।